नारायणं नमस्कृत्य नरं चैव नरोत्तमं देवेन सरस्वतीं व्यासं ततो जयमुदीरयेत् मोकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं यत्कृपातमहं वन्दे परमानन्दमाधवं सहबल स्रगवतंस विलास सानु सुखिति भृतो ब्रज दिव्य हर्षयन जर्हि वेणुर वेण जात हर्ष उपरंभति विश्वं महत अतिक्रमण संकित चेता मंद मंद मनु गर्जति मेघ सुहृदम अभ्यवर्षत सुमनो भी छायया च विदधत प्रतपत्रम् विविध गोपचरणे सुविदग्धो वेणु वाद्य उरुधा निज शिक्षा तब सुत सती जदाधर बिंबे दत्त वेणुम अनयत स्वर जाति सबन सस्तुप धार्ज सुरेशा शक्र सर्व परमेष्टि पुरोगा कवय आनत कंधर चित्ता कस्मळ जजु उपसृत निव्य सबन सस्तुप धार्ज सुरेशा शक्र सर्व परमेष्टि पुरोगा कवय आनत कंधर चित्ता कस्मलं जजु अनिश्चित तत्वा निज पदाब्ज दलियार ध्वज वज्र निरजांकु सवि चित्र ललामे ब्रज भुव समयन क्षुर तुदं वर्ष धर्ज गति रीडित वेणु ब्रजति तेन वयं सविलास वीक्षणार्पित मनो भव बेगा कुजगति गमितान विदाम कस्मलेन कबरं वसनं वा ब्रजदेवी गण परम आतुर कंठरे कृष्ण गुण गान करुछंति श्रीकृष्णंकर वंशीवादनर विविध रूप विविध भंगी ओ वेणुर प्रभाव रे जत वेणु विश्वम उपरंभति जे वेणु विश्व को परिरंभण करुछ समग्र विश्व को भोग करुछ काम तन्मय कर दोछ प्रेम हृष्ट कर दोछ माधुर जाति शयरे भसई दूचे विश्व को वेणुर इ भलया किछि महिमा अछि जहा भगवानंकर अपार प्रीतिपूर्ण करुणा प्रीतिपूर्ण करुणा भगवानंकर स्वरूप भितरे तीनोटी धारार जे संधान पाइछंती मुनि ऋषि गुण से तीनोटी धारा भक्तिमय जगत भितर ही रही जोग ज्ञानमय साधन भितर को गड़ी आसनी अति निगूढ़ रहस्यमय तारुण्यामृत धारा कारुण्यामृत धारा लावण्यामृत धारा ये तीनोटी धारा र विश्लेषण प्राय सभा समिति है ना बुझी भी है ना ये कारुण्यामृत लावण्यामृत तारुण्यामृत एकत्र मिशी फेंटी ही जेपरी पांचटी पदार्थ मिश्रित पंचामृत रे एक भिन्न स्वाद और परितृप्ति
ଅନୁଭବ ହଏ। ଏଗୁଡ଼ିକ ଯଦି ସମ ପରିମାଣ ରହେ, ଘୃତ ମଧୁ ଦୁଗ୍ଧ ଦଧି ଶର୍କରା ଏଗୁଡ଼ିକ ସମ ପରିମାଣ ରହିଲେ ତା ନା ପଞ୍ଚାମୃତ। ସେ ଏପରି ଏକ ସ୍ୱାଦୁ ଓ ସୁଗନ୍ଧ ଉତ୍ପନ୍ନ କରେ ଯେ ଯାହା ଅନ୍ତଃକରଣକୁ ବଡ଼ ପରିତୃପ୍ତି ପ୍ରଦାନ କରେ। ଠିକ ଏହି ତିନୋଟି ଯାକ ଧାରା ଭଗବତ ସ୍ୱରୂପର ଏକତ୍ର ମିଶି ବେଣୁ ନାଦ ସହ ପ୍ରବାହିତ ହୁଏ, ଯାହାଫଳରେ ସେ ଜଗତକୁ ରସ ପରିପୂର୍ଣ୍ଣ କରିତୋଳେ। ସେ ବେଣୁର ପ୍ରଭାବ ହୃଦୟର ନିର୍ମଳତା ଅନୁସାରେ ପ୍ରତିକ୍ରିୟା ଅନ୍ତଃକରଣରେ ପ୍ରକାଶ କରେ ଜୀବମାନଙ୍କର। ଯାହାର ହୃଦୟ ଜଡ଼ ଆଚ୍ଛନ୍ନ ତାମସ ଗୁଣ ଦ୍ୱାରା ସେଠି ଅଭିଭୂତ ମାତ୍ର କରେ, ବେଳକୁ ବେଳ ବେଳକୁ ବେଳ ଯାହାର ଅନ୍ତଃକରଣ ଯେତେ ଶୁଦ୍ଧ ସେହି ପରିମାଣରେ ଏ ନାଦ ଜୀବ ଜଗତକୁ ଉନ୍ମାଦ କରେ। ଯେଉଁମାନଙ୍କର ଅନ୍ତଃକରଣ ସମ୍ପୂର୍ଣ୍ଣ ନିର୍ମଳ ଏବଂ ଭାଗବତ ପରାୟଣ, ସେମାନଙ୍କ ପାଖରେ ଏ ନାଦର କ୍ରିୟା କି ତୀକ୍ଷ୍ଣ, ସେଠି ସେ କଷ୍ଟ ପ୍ରଦାନ କରେ। କଷ୍ଟ କହିଲେ ବିରହ ବ୍ୟଥା ପ୍ରଦାନ କରେ। କି ବିରହ? ଧନ ବିରହ, ପୁତ୍ର ବିରହ, ପତି ବିରହ, ପ୍ରତିଷ୍ଠା ବିରହ ନାହିଁ। କି ବିରହ? ଭଗବତ ବିରହ, ଈଶ୍ୱର ବିରହ, ପୁତ୍ର ପତି ବିରହ ନୁହେଁ। ଭଗବତ ବିରହ ଜ୍ୱାଳା ଉତ୍ପନ୍ନ କରି ବଂଶୀନାଦ, ଯେଉଁମାନଙ୍କର ଅନ୍ତଃକରଣ ଅତିଶୟ ନିର୍ମଳ, ହରିପରାୟଣ, ପର ପ୍ରଚଣ୍ଡ ବିରହ ଜ୍ୱାଳା ଜାତ କରେ। ଏ ବିରହ ବ୍ୟଥିତ ଅନ୍ତଃକରଣ ଜଗତର ସବୁ ପଦାର୍ଥକୁ ଚିତ୍କାର କରି ଭଗବାନଙ୍କ ସହ ପରମାତ୍ମା ସହ ଜୀବାତ୍ମାକୁ ଏପରି ଏକୀଭୂତ କରିଦିଏ, ଯେଉଁ ଏକୀଭୂତ ତାର ଏକାତ୍ମତାର ପ୍ରତୀକ ବିଶ୍ୱରେ ଆଉ କିଛି ନାହିଁ। କେବଳ ଗଭୀର ପ୍ରଣୟ ବ୍ୟତୀତ ଆଉ କୋଉଠି ଦେଖାଯାଉନି ସେଭଳିଆ ଐକ୍ୟଭାବ। ପ୍ରଣୟୀ ପ୍ରଣୟିନୀଙ୍କର ଯେଉଁ ଐକ୍ୟଭାବ, ଏ ଜଗତରେ ବିବିଧ କ୍ଷେତ୍ରରେ ଦୁଇଟି ବସ୍ତୁ, ଦୁଇଟି ପଦାର୍ଥ, ଯୋଉଟି ତରଳ ବସ୍ତୁ, ଦୁଇଟି ହୃଦୟ, ଦୁଇଟି ଦେହ ଏକତ୍ର ହଏ, ମିଳିତ ହଏ। ନିବିଡ଼ତା ଦୁଇଟି ହୃଦୟର ପ୍ରଣୟ ନିବିଡ଼ତାରେ ଯେତେ ଗାଢ଼ତା ଅଛି, ଏକୀଭୂତତା ଅଛି, ଏତିକି ନିବିଡ଼ତା ଆଉ କୋଠି ଦେଖାଯାଏନି। ତେଣୁ ଆତ୍ମାର ପରମାତ୍ମାଙ୍କ ସହିତ ନିବିଡ଼ତାକୁ ପ୍ରଣୟ ବ୍ୟାପାର ମାଧ୍ୟମରେ ପ୍ରକାଶ କରୁଛନ୍ତି ମୁନି ଋଷିମାନେ। ଏଇଭଳିଆ ନିବିଡ଼ତା ଆଣେ। ଯୋଗୀଗଣ, ତୁମେ କ'ଣ ଚାହୁଁଛ? ତୁମେ କ'ଣ କରୁଛ? ଆଜ୍ଞା, ଯୋଗ ସାଧନ କରୁଛୁ। ଯୋଗ ସାଧନ କରୁଛ? ଯୋଗ କହିଲେ କ'ଣ ତାହା? କାହାକୁ ସାଧନ କରୁଛ? ଆତ୍ମାନଂ ପରମାତ୍ମାନଂ ଏକତ୍ୱମ୍ ଯୋଗ ଉଚ୍ଚତେ, ନାଇଁ କି? ଆତ୍ମାନଂ ପରମାତ୍ମାନଂ ସଂଯୋଗତମ୍ ଯୋଗମ ଉଚ୍ଚତେ, ଏ ଦୁଇଟାର ଯୋଗକୁ ଲେଖୁଛି। ଜ୍ଞାନୀମାନଙ୍କ କ୍ଷେତ୍ରରେ ସିଆ ଜୀବାତ୍ମାକୁ ନେଇ ପରମାତ୍ମା ସହ ମିଳିତ କରେଇଦବା ସକଳ ଉପାସନାର ମୂଳଭୂତ ରହସ୍ୟ। କେଉଁ ଢଙ୍ଗରେ, କେଉଁ ଭାବରେ, କିପରି ଅବସ୍ଥାରେ ଜୀବକୁ ନେଇ ଭଗବାନଙ୍କ ସହିତ ମିଳିତ କରେଇବ। ପ୍ରଣୟ ଢଙ୍ଗରେ ଏକତ୍ୱ ଭାବ ପ୍ରତିପାଦନ କରୁଛି ଯେଉଁ ଭକ୍ତିରସ, ଭଗବତ ପ୍ରୀତି, ଭଗବତ ପ୍ରେମ ତା ପରିପ୍ରକାଶ କରୁଛନ୍ତି ଶ୍ରୀମଦ୍ ଭାଗବତ ରାସପଞ୍ଚାଧ୍ୟାୟୀ ଭିତରେ। ଏପରି ନିବିଡ଼ତା ପରମାତ୍ମା ସହ ଅନ୍ୟ କୌଣସି କ୍ଷେତ୍ରରେ ସମ୍ଭବ ନୁହେଁ ରେ, ଅନ୍ୟ କୌଣସି କ୍ଷେତ୍ରରେ ଏପରି ନିବିଡ଼ତା ସମ୍ଭବ ନୁହେଁ। ପ୍ରଣୟ କ୍ଷେତ୍ରରେ ଯେତେ ନିବିଡ଼ତା, ଯେଉଁ ବାରମ୍ବାର ଆମକୁ ଶାସ୍ତ୍ର ଗୀତା ଭାଗବତ କହିଲେ ଅନନ୍ୟ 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 ଚେତା ଅନନ୍ୟ ଚେତା ଅନ୍ୟାନ୍ୟ ଚିନ୍ତୟନ୍ତୁ ମାଂ,
अन्याभिलाषितांग शून्यम, अन्य कथा को छाड़ी दियो केवल ईश्वर, से आपे हो जाए, प्रणय क्षेत्र में आपे हो जाए। तेणु ईश्वर को प्रणय कर, प्रेम कर। गोपांगना मैंने से पथ धरी, से पथर आश्रय नहीं ब्रह्मा शंकर द्वारा पूजित होती, उपासनार अंतिम सीमार पहुंची। आज श्रीकृष्ण वेणुनाद से तन्मय होती, तन्मय निज निज भावना को विविध भंगी में व्यक्त कर। गोटे गोपी कौन कहला, निज पदा बज्रलब धेय जब वज्र नीरजा सब चित्र लला नहीं ब्रज भुव समय नक्षुरो तदम वर्ष धुर्ज गति ईड़ित वेणु। इ भलिया भाव रे श्रीकृष्ण वेणु ईड़ित वेणु वेणु बादन करुछन्ति, जो वेणु बादन रो स्वनर प्रभाव कौन प्रतिक्रिया सृष्टि करुचे, ब्रजति तेन वयंस विलास विक्षणार्पित मनोभव बेगा। सर्वत्र विशेषकर आम ब्रजांगना मानक निकट मनोभव बेग नहीं कि बेग हाँ बेग कह जाए प्रचंड क्षुधा, क्षुधार गोटे बेग बेग तीव्रता, क्षुधार तीव्रता क्षुधा बेग, जुहार तीव्रता कौन टे खाईदे जुहा बेग, एक बेग कह जाए। रूप गोस्वामी बाद गोटे श्लोक लिखिंट बेग शब्द गुड़िक प्रयोग कर मनो बेग मनस बेग जिह्वा बेग उदर उपस्थ बेग बाचो बेग मनस काम बेग जिह्वा बेग उदर उपस्थ बेग तथा गोटे पद भूल रहा बचो बेग मनस क्रोध बेग जिह्वा बेग उदर उपस्थ बेग छटा बेग छा तीव्र भाव गोटे आवेग भितर अंतकरण सृष्टि हुए जहाँ को मनुष्य नियंत्रण करिपारे ना, समय विषय एक नियंत्रण करिपारे ना। बचो बेग वाक्य पार्टीटा को संयत करदेला बोधे जार परिणति बड़ खराब ही गला, समस्ते चिड़ीगले बिगड़गले परेशटा को विषाक्त करदेला, गोटे लोक गोटे पद कहीदेला चार पद बाहरी पड़ा था पार्टी बचो बेग अनेक लोक संभाली पारे कटु कथा तीक्षण कथा क्रूर कथा कही दिखे बचो बेग मनस मन चंचल है मनर प्रभाव में कौन गोटे कर पकला क्रोध बेग एमती क्रोध उठला जो अंध करदेला से कौन गोटे कार्य करदेला समग्र जीवन तार ध्वंस हो मनो बेग बचो बेग बचो बेग मन सह क्रोध बेग तीन टा जुहा बेग खाईदेला टिके जुहा को संभाली पारे जुहार एम गोटे लालसा जात होला जे कठोर नियम करा जाइथला ए एकादशी आज तो किसी खाइबा हबनी एमती गोटे लालसा युक्त पदार्थ पकईदेला टिके पटे कि गोटे रोग था अमुक पदार्थ खाइबा हबनी टे खाईदेला किंवा ठाकुर घर को पदार्थ नहीं जाऊ भोग लगे कि भंडार नहीं थोचे ठाकुर जिनस संभाली खाईदेला जुहा बेग उदर भोक संभा नपर जड़े जड़े लोक अच्छा भोक हेल्ला विकल व्याकूल आज जन जन लोक अच्छा से भोक हेल्ले हाँ कौन करवा तो टे डेरी से संभा उदर बेग उपस्थ इंद्रिय बेग उपस्थ जनन इंद्रिय तार बेग बचो बेग मनस क्रोध बेग जिह्वा बेग उदर उपस्थ बेग एतान बेगान
विषहेत वीर सर्वान अपिमां पृथ्वीं शशि स्यात। ये छटे बेग को जे धारण कर परला एतान बेगान छोटिया को बेग को जे नियंत्रण कर परुचि वा संभाली परुचि एतान बेगान जो विषहेत जे सह्य कर परुचि ताकु वीर कह जाए। प्रकृति रे वीर होचि से एतान बेगान जो विषहेत वीर ए छोटे बेग को संभाली पारुथुबा व्यक्तिर योग्यता कौन आसे सर्वान अपिमां पृथ्वीं सशिष्यात् से समग्र पृथ्वीर समस्तंगर सकल पृथ्वीर अपिमां एपरिक मोर मध्य गुरु होवार योग्य समस्त से शिष्य रूपे ग्रहण करने समर्थ समस्त शिष्यर पात्र समस्त से गुरुर पात्र सर्वां अपिमां पृथ्वीं सशिष्यात् छटे बेग को जे संभाली पारे एमती अंतकरण भितर एगुडाक सब बेग उत्थित हुए बेग जो उत्थित हुए या भितर मनोभव बेग कंदर्प बेग एक विचित्र बेग जहां पशु पक्षी कीट पतंग पर्यंत देवता मानंकु मध्य ब्रह्मांग पर्यंत समस्तंकु आवेगमय करै दिए आवेग युक्त करै दिए एवं एमाने एई मनोभव बेग सम्मुखर केही सम्मुखीन होइ पारंदनी सहजरे का भा केतोटो लोक को छाड़ी देले चतुसन नारद महावीर हनुमान जी एमती केतोटी एकांत हरिभक्त को छाड़ी देले बेगर नियंत्रण अन्य केही करि पारंदी नहीं ए जो मनोभव बेग वंशीनाद आम भितरे ता उत्पन्न करुची कोठी कौन करुचे गोपांगना कहुचे आम भितरे ब्रजते तेन वयं सबिलास विक्षणार्पित मनोभव बेगा एपरी परिस्थिति सृष्टि करुचे जे आमे को एपरी पागली कर दोचे उन्मादने कर दोचे आमे आउ बसन भूषण कथा मध्य लक्ष्य रखि परनु कुजगतेंगमितान विदाम कस्मलनंक वरंग वसनम बा मणिधर क्वचिदा गणयन गा मालया दईत गंध तुलस्या प्रणयनु चरस्यक दांसे प्रक्षिपन भुजम अगायत जत्र क्वणित वेणुरव वंचित चित्ता कृष्णम अन्वसत कृष्ण गृहिण्य गुण गुणार्ण अनुगत्य हरिण्य गोपिका इव विमुक्त गृहासा। अन्य एक गोपांगना कहुची सखी आणुनाद आम गोपांगना मान अंतकरण भितर काम बेग सृष्टिपूर्वक एपरी भ्रम प्रमाद उत्पन्न करुचु जे भ्रम ओ प्रमाद भ्रम मस्तिष्क किसी कम करूनि इंद्रिय माने किसी कम करूना मन किसी विचार करिपरुनि बुद्धि किसी विवेचना करिपरुनि आखि देखिपरुनि कान शुणिपरुनि एक स्थाणु अवस्था कुजगतिम वृक्ष भाव वृक्ष जमी किसी जानिपारे ना स्थाणु ही छिड़ा ही थाए ठीक से भाता मूल को हाणुले सेमती छिड़ा ही थाए कि दौटिक पढ़ाई जाए ना कि प्रतिक्रिया प्रकाश करे ना कि काटवा लोक को कौन से आघात प्रति हाथ करे ना जे ता मूल को काटवा कौचि बड़ मोटा स्कंदट जदि सी खस पका आउ कि गस काटा को जाते मूल को जे काटुची से गोटा डाला भांगी पकई दिता दि तीन टाइम जदि एमती हो जाता
ଆଗ ଛଙ୍କାଟେ ଉକେ ଜାଣନ୍ତେ କିଛି କରିପାରେ ନା କିଛି ଜାଣିପାରେ ନା ବୃକ୍ଷ ସ୍ଥାଣୁଭୂତ ଛିଡ଼ା ହୋଇଥାଏ ଆମ ଅବସ୍ଥା ସେଇଭଳିଆ ହୋଇଯାଏ ବୃକ୍ଷ ତୁଲ୍ୟ କୁଜଗତେ ଏପରିକି ବସନ ଭୂଷଣ କଥା ମଧ୍ୟ ଆମେ ଜାଣିପାରୁନି ଅଙ୍ଗର ଯେଉଁ ସ୍ଥାନରେ ଯିଏ ସ୍ଥିତ ରହିବା କଥା ସେ ଠିକ ଅଛି କି ନ ଅଛି ସେ ଜ୍ଞାନ ମଧ୍ୟ ଆମର ରହେ ନା ତୁମ କଥା ତୁମେ ତ ମାନବୀ ତୁମ କଥା କିଏ ପଚାରୁଛି ସଖୀ ଅନ୍ୟାନ୍ୟ ଜୀବମାନଙ୍କର ଅବସ୍ଥା କ'ଣ ହେଉଛି ଦେଖ ବଂଶନାଦର ପ୍ରଭାବରେ ଅନ୍ୟାନ୍ୟ ଜୀବର ମଣିଧର କ୍ୱଚିଦା ଗଣୟନ ଗା ମାଳୟା ଦୈତ ଗନ୍ଧ ତୁଳସ୍ୟା ପ୍ରଣୟନ ନୁଚ ରସ୍ୟ କଦାଂଶେ ପ୍ରକ୍ଷିପନ ଭୁଜମ ଅଗାୟତ ଯତ୍ର ଯେତେବେଳେ ନନ୍ଦ ସୁନୁ କୃଷ୍ଣ ବେଣମ ଅଗାୟତ ଯତ୍ର ବେଣମ ଅଗାୟତ ଯେତେବେଳେ ବେଣୁ ଗାନ କରିଦେଉଛନ୍ତି କେମିତି ଗାନ କରୁଛନ୍ତି ନା ପ୍ରଣୟନ ଅନୁଚରସ୍ୟ ଅଂଶେ କଦା ଭୁଜଙ୍ଗ ପ୍ରକ୍ଷିପନ ବେଣମ ଅଗାୟତ ପ୍ରଣୟନ ଅତିପ୍ରିୟ ସଖା ମାନେ ଯିଏ ପାଖକୁ ଲାଗିକି ରହିଛନ୍ତି କୃଷ୍ଣଙ୍କ ଦେହକୁ ଅରଣ୍ୟରେ ଗୋଚାରଣ କାଳରେ ଗୋବର୍ଦ୍ଧନର ପାଦ ଦେଶରେ ଗତି କରୁଥିବା ବେଳେ ଯମୁନା ପୁଳିନରେ ଗତି କରୁଥିବା ବେଳେ ନିଘଞ୍ଚ ପୁଷ୍ପ ଲତାର କୁଞ୍ଜ ନିକୁଞ୍ଜ ମଧ୍ୟରେ ଗତି କରୁଥିବା ବେଳେ କୌଣସି ପ୍ରାନ୍ତର ପ୍ରଦେଶରେ ଅତି ନିକଟବର୍ତ୍ତୀ ପ୍ରଣୟୀ ସଙ୍ଗୀ ସାଙ୍ଗ ତ ସମସ୍ତେ କିନ୍ତୁ ଯାହା ସହିତ ପ୍ରଣୟ ଥାଏ ଯାହା ସହିତ ପ୍ରଣୟ ଥାଏ ତାର ଲକ୍ଷଣ କ'ଣ ଯାହା ଅର୍ଜୁନ ଭଗବାନଙ୍କୁ କହିଛନ୍ତି ତିନୋଟି ବାକ୍ୟରେ ସେଟାକୁ ପ୍ରଣୟ ଲକ୍ଷଣ କୁହାଯାଏ ତ ବିଶ୍ୱରୂପ ଦର୍ଶନ କରି ଭୟ ଆତୁର ଚିତ୍ତରେ କହୁଛନ୍ତି ଆପଣ ଏଭଳିଆ ଲୋକ ମୁଁ ଆପଣଙ୍କ ସହ ଗୋଟିଏ ପାତ୍ରରେ ଖାଇଛି ଗୋଟିଏ ଶଯ୍ୟାରେ ଶୋଇଛି କାନ୍ଧରେ ହାତ ପକେଇକିରି ବୁଲିଛି ପ୍ରଣୟ ଲକ୍ଷଣ ପ୍ରଣୟ ଲକ୍ଷଣ ପ୍ରୀତି ଲକ୍ଷଣ ଆଉ କେତୋଟି ଅଧିକା ଆଉ ଗୋଟିଏ ବାକ୍ୟରେ ପ୍ରୀତି ଲକ୍ଷଣ କୁହାଯାଇଛି ପ୍ରୀତିଟା ପ୍ରଣୟଠୁ ଆଉ ଟିକିଏ ଗାଢ଼ ଦଦାତି ପ୍ରତିଗୃହ୍ନାତି ଗୁପ୍ତଂ ପୁଚ୍ଛତି ଆଖ୍ୟାତି ଭୁଙ୍ଗତି ଭୁଜୟତି ଚୈବ ଷଡ଼ବିଧା ପ୍ରୀତି ଲକ୍ଷଣ ଏ ହେଉଛି ପ୍ରୀତିର ଲକ୍ଷଣ ଏ ଛଅଟି ପ୍ରଣୟ ଲକ୍ଷଣ ଏକ ଶଯ୍ୟାରେ ଶୟନ କରିବା ଏକ ପାତ୍ରରେ ଭୋଜନ କରିବା ଆହାର ଶଯ୍ୟାସନ ବିହାର ଶଯ୍ୟାସନ ଭୋଜନେଷୁ ବିହାର ଶଯ୍ୟାସନ ଭୋଜନେଷୁ ସେ ଏକାଠି ଲାଗିକିରି ବସିବାକୁ ଭଲ ପାଇବ ଗୋଟିଏ ଆସନରେ ଛାଡ଼ିକିରି ବସିବାକୁ ଭଲ ପାଇବନି ଯେଉଁ ଦୁଇ ବନ୍ଧୁଙ୍କ ଭିତରେ ପ୍ରଣୟ ସୃଷ୍ଟି ହୋଇଛି ଜଣେ ଏଠି ଜଣେ ସେଠି ଫାଙ୍କା ଅଛି ତୁ ଥିବ ମୁଁ ସେଠି ବସୁଛି ଏଇଠି ବସିପଡ଼ିବ ଆମେ ଗୋଟେ ସିଟ୍ରେ କେଞ୍ଚି ହେଇକିରି ସେମାନଙ୍କୁ ଆଉ ଗୋଟେ ସେଠି ଫାଙ୍କା ଥିଲେ ମଧ୍ୟ ତାକୁ ଯିବାକୁ ସେଠିକି ଭଲ ଲାଗିବନି ହେଉଛି ପ୍ରଣୟ ଲକ୍ଷଣ ଏକାଠି ଗୋଟିଏ ଜାଗାରେ ବସିବେ ଗୋଟିଏ ସିଟ୍ରେ ବସିବେ କେଞ୍ଚି କେଞ୍ଚି ହେଇ ବସିବେ ପଛେ ଫାଙ୍କା ଜାଗାରେ ହାଲୁକା ଜାଗାରେ ବସିବନି ଏଠି ଜଣେ ସେଠି ଜଣେ ଆସନ ଏଛୁ ଶଯ୍ୟା ଆସନ ବିହାର ବିଚରଣ ଏକାଠି ବୁଲିବେ କାନ୍ଧରେ ହାତ ପକେଇ ପରସ୍ପର ବା ହାତ ଧରାଧରି ହେଇ ଇଏ ପ୍ରଣୟ ଲକ୍ଷଣ ତ ଆଉ ଗୋଟିଏ ପାତ୍ରରେ ଆହାର କରିବେ ଗୋଟିଏ ଥାଳିରେ ଭୋଜନ କରିବେ ଏ ହେଉଛି ପ୍ରଣୟ ଲକ୍ଷଣ ଏତାଦୃଶ ଯେଉଁମାନେ ପ୍ରଣୟୀ ଶ୍ରୀକୃଷ୍ଣଙ୍କ ସହ ସହସ୍ର
ଗୋପ ବାଳକ ତ ସାଙ୍ଗରେ ଦୌଡ଼ିଛନ୍ତି ନା, କୃଷ୍ଣଙ୍କର ସବୁବେଳେ ଅଛନ୍ତି ସଖା ମାନେ, ଏମାନେ ସମସ୍ତେ ସଖା, ସମସ୍ତେ ଗୋଚାରଣ କାଳରେ କୃଷ୍ଣଙ୍କ ନିକଟରେ ଅଛନ୍ତି, ସମସ୍ତେ କୃଷ୍ଣଙ୍କୁ ଭଲ ପାଆନ୍ତି, ସମସ୍ତେ କୃଷ୍ଣଙ୍କ ତ ପ୍ରାଣ, ତା ଭିତରେ କେତୋଟି ପ୍ରଣୟୀ ଅଛନ୍ତି, ଏମାନଙ୍କୁ ଆଠଟି ବୋଲି ବିଭକ୍ତ କରାହେଇଛି, ସୁଦାମ, ସୁବଳ, ଅର୍ଜୁନ, ସ୍ତୁକ କୃଷ୍ଣ, ନାଇଁ କି ଏମିତି ସବୁ ତାଙ୍କର ନାଁ ଅଛି, ଆଠଟି ବାଳକ। ଦାମ, ଦାମ ସୁଦାମ ଦୁଇ ଜଣ ଅଛନ୍ତି, ତ ଏଭଳିଆ ସ୍ତୁକ କୃଷ୍ଣ ଓ ଅର୍ଜୁନ, ଜଣଙ୍କର ନାଁ ତା ଭିତରେ ଅର୍ଜୁନ, ଏମିତି ଆହୁରି ଯୋଡ଼ିଏ କ'ଣ ନାଁ ଅଛି, ମନେ ପଡ଼ିବ ଟିକେ ଚିନ୍ତା କଲେ। ମଧୁମଙ୍ଗଳ, ଏମିତି ଗୋଟିଏ ଗୋଟିଏ ମନେ ପଡ଼ିବ। ଏ ଆଠ ଜଣ ହେଉଛନ୍ତି ପ୍ରଣୟୀ ଶ୍ରୀକୃଷ୍ଣଙ୍କର, ସହସ୍ର ସଖାମାନଙ୍କ ଭିତରେ ଏ ଆଠ ଜଣ ହେଉଛନ୍ତି ପ୍ରଣୟୀ, ଏମାନେ ସବୁବେଳେ ପାଖକୁ ଲାଗିକି ରହିବେ, ଦୂରକୁ କୃଷ୍ଣଙ୍କଠୁ ଦୂରକୁ କେବେ ଯିବେନି, ଇଏ ଦୂରକୁ ପଳାଇଲେ ମଧ୍ୟ କୃଷ୍ଣଙ୍କୁ ଭଲ ଲାଗିବନି, ସେଥିରୁ ଜଣେ ନଥିଲେ ତାଙ୍କ ଭିତରେ ହସ ଖୁସି ମଉଜ ମଜଲି ଗପସପରେ ରୁଚି ଆସିବନି, ଅମୁକଟା ନାଇଁ ରହ, ସେ ଆସୁ ଖାଇବା, ସେ ଆସୁ ଗପ କରିବା, ରହ ଟିକେ ଅପେକ୍ଷା କର। ପ୍ରଣୟୀ, ଏ ଆଠ ଜଣ ପ୍ରଣୟୀଙ୍କ ଭିତରେ ଦୁଇ ଜଣ ଅଛନ୍ତି ନର୍ମ, ନର୍ମ ସଖା, ମଧୁମଙ୍ଗଳ ଆଉ ସୁବଳ, ଏଇ ଦୁଇ ଜଣ ହେଉଛନ୍ତି ସୁବଳ ଆଉ ମଧୁମଙ୍ଗଳ, ଦୁଇ ଜଣ ନର୍ମ ସଖା, ସମସ୍ତେ ପ୍ରଣୟୀ, କିନ୍ତୁ କେତେକ ଜିନିଷ ଅଛି ଆଠ ଜଣ ଯାକ ଜାଣନ୍ତିନି, କିନ୍ତୁ କୃଷ୍ଣ ଅନ୍ତରର ସବୁ ଗୋପନ କଥା ଏ ଦୁଇ ଜଣ ଜାଣନ୍ତି, ଏ ଦୁଇ ଜଣ ଜାଣନ୍ତି, ସେ ସହାୟତା କରିବେ, କାର୍ଯ୍ୟପୂର୍ଣ୍ଣ କରିବେ, ତା ଇଚ୍ଛାକୁ ପୂରଣ କରିବେ, ଏ ଦୁଇ ଜଣ ମଧୁମଙ୍ଗଳ ଆଉ ସୁବଳ ମାନେ ନର୍ମ ସଖା। ଯାହା ହଉ, ଏ ଯୋଉ ଅସ୍ତ ସଖା ରହିଲେ ପ୍ରଣୟୀ, ଏ ପ୍ରଣୟୀ ଆଠ ଜଣଙ୍କ ଭିତରୁ ଯିଏ ଯେତେବେଳେ ନିକଟରେ ଥିବ, ଅତି ନିକଟରେ ପ୍ରଣୟୀ ନୋ ବହୁବଚନ, ପ୍ରଣୟୀମାନଙ୍କ ମଧ୍ୟରୁ ଯହ ଅନୁଚର ଅତି ନିକଟରେ ଅଛି, ତସ୍ୟ ଅଂଶେ ସ୍କନ୍ଧେ ତାହାଙ୍କର କାନ୍ଧରେ, କଦା କୌଣସି ସମୟରେ ବାହୁନ୍ୟାସ ଭୁଜନ୍ୟାସ ପୂର୍ବକ ବେଣୁବାଦନ କରନ୍ତି। ଯିଏ ଅତି ନିକଟରେ ଅଛି ତା କାନ୍ଧ ଉପରେ କହୁଣୀଟି ଥୁଆ ହେଇଛି, ହାତଟି ଥୁଆ ହେଇଛି, କୃଷ୍ଣ ବେଣୁ ବଜାଉଛନ୍ତି, ବେଣୁ ବଜେଇଲା ବେଳେ ହାତଟି ତ ଏମିତି ରହିବ, ଏଠି କୋଉଠି ଥୁଆ ହେଇଛି, ତ୍ରିଭଙ୍ଗୀ ଠାଣିରେ ଗତି କରୁଛନ୍ତି, କିମ୍ବା ଗଜେନ୍ଦ୍ର ଗଜରାଜ ତୁଲ୍ୟ ଗତି କରୁଛନ୍ତି, କିମ୍ବା ତ୍ରିଭଙ୍ଗୀ ଠାଣିରେ ଦଣ୍ଡାୟମାନ ଅଛନ୍ତି, ଯୋଉ ଅନୁଚରଟି ପ୍ରଣୟୀ ଅତି ପାଖରେ ଅଛି ତା କାନ୍ଧରେ ଏ ହାତଟି ପଡ଼ିଛି, ବେଣୁ ବାଦନ କରୁଛନ୍ତି। ବେଣୁ ବଜେଇବା ପାଇଁ ତ ମୁରଲୀ ବଜେଇବା ପାଇଁ ତ ଦୁଇଟି ଯାକ ହାତ ଦରକାର, ଦୁଇଟି ହାତରେ ଯେତେ ମୁରଲୀ ବଜାଉଛନ୍ତି ସେତିକି ବେଳେ କ'ଣ ହେଇଛି, ବେଣୁ ତ ବାଜୁଛି, ଦୁଇଟି ବୁଢା ଆଙ୍ଗୁଠି ତ ବେଣୁକୁ ଧାରଣ କରନ୍ତି, ବେଣୁଟା ପାଟିରେ କେମିତି ରହିବ, ଖସି ପଡ଼ିବନି କି, ଏ ଆଙ୍ଗୁଠି ଛଅଟା ତ କାମ କରିବ, ଏ ଛଅଟା ଆଙ୍ଗୁଠି କାମ କରିବ, ଛଅଟି ଛିଦ୍ରରେ ବାଁ ହାତର ମଧ୍ୟ ତିନି ଅଙ୍ଗୁଳି, ଡାଣ ହାତର ମଧ୍ୟ ତିନି ଅଙ୍ଗୁଳି, ଛଅଟି ରନ୍ଧ୍ର ଉପରେ ରହିଲା, ସେ ଉଠିବେ ପଡ଼ିବେ, ତାଙ୍କୁ ଆଉ କିଛି କାମ ନାହିଁ, ସେମାନେ ସେଇଟାକୁ ନିୟନ୍ତ୍ରଣ କରି ସ୍ୱର ନିର୍ଣ୍ଣୟ କରିବେ, ବାକି ଚାରିଟି ଆଙ୍ଗୁଠି ରହିଲା, ଯୋଡ଼ିଏ କାଣିଆ ଆଙ୍ଗୁଠି, ଯୋଡ଼ିଏ ବୁଢ଼ା ଆଙ୍ଗୁଠି, ଏଇ ଯୋଉ କାଣିଆ ଆଙ୍ଗୁଠି ବୁଢ଼ା ଆଙ୍ଗୁଠି ଯୋଉ ଚାରୋଟି, ଇଏ ବଂଶିକି ଧରିକି ରଖିଥାନ୍ତି ମୁହଁରେ, ଉପରୁ କାଣିଆ ଆଙ୍ଗୁଠି ଦୁଇଟି, ତଳ ଆଡୁ ବୁଢ଼ା ଆଙ୍ଗୁଠି ଦୁଇଟି, ବଂଶିକି ଧରିକି ରଖିବେ, ଇଏ ଛଅଟି ଆଙ୍ଗୁଠି କାମ କରିବେ ବଂଶୀ ବାଦନରେ, ରନ୍ଧ୍ର ଉପରେ ନୃତ୍ୟ କରିବେ, ଅଧରରେ ଗୋଟିଏ ଛିଦ୍ର ଥିବ, ଏପରି ବେଣୁବାଦନ କଲାବେଳେ ଏ ବାହୁଟି କୋଉଠି ଅଛି, ପ୍ରିୟ ଅନୁଚର ସଙ୍ଗୀର ସ୍କନ୍ଧ ଦେଶରେ, ମଣିଧର କ୍ୱଚିତା ଗଣୟନ ଗାଁ ମାଳୟା ଦଇତ ଗନ୍ଧ ତୁଳସ୍ୟା
प्रणयनोनु चरस्य कदांशे प्रक्षिपन भुजम अगायत जत्र। जेतेबेले वेणु बादन करुचंति गान करुचंति भुज प्रक्षिपन ए भुज बाहू को कांधरे थोइकरी संगीर सेतेबेले तो वेणु केमिति धारण करचंति गोटे मणिमाला दिए ए बुढ़ा अंगुठे लंबी तलु जिते वेणुवादन करते मणिर माला काली आम मणि विषय आलोचना करचे केते कथा मणि की जातीय पदार्थ कूठ मिले कौन कौन से मणिमाला दिए ए बुढ़ा अंगुठे वंशित बजाऊ से गोटे मणिर माला दिए ए तलू को लंबी से बुढ़ा अंगुठे गड़ा ए बुढ़ा अंगुठी देह को अवलंबन कर मणिमाला तलू को लंबी कालीर आलोचना अनुसार गत कालीर ए मणिमाला कौन अच्छी मन पकातु प्रायश मालार शहे आठ टी कंठी रहे मेरु व्यतीत शहे आठ टी कंठी रहे कूठी मालारे ए शहे आठ टी कंठीर जो मणिमाला मणि पद्मराग वैदुर्य नीलम नहीं कि एम गोमेद नाना प्रकार मूर्तिटा अलग मूर्ति जहां मुक्ता ताहा मूर्ति मुक्ता गोटे जिनस एटा समुद्र गर्भर सामकार बाहर हीरा गोटे अलग जिनस से मणि भितर जाए ना कई कई मणि भितर हीरा को नियंती किंतु हीरा गोटे अलग पदार्थ रे जाए आउ प्रबाल समुद्र भितर बाहर से गोटे अलग जिनस जाए अनेक कहते गोमेदटा प्रबाल ता मणि नुहे ता प्रबाल गोमेद कह जाए भिन्न रंगर पचा रंगर प्रबाल टी गोमेद कह जाए प्रायश प्रबाला हूँ लाल रंग पीतरंगर मध्य प्रबाल अच्छी आउ गोटे पचा रंगर कस रंगर गोटे प्रबाल मिले से गोमेद बोल कहती कहती कि गोमेद बोले गोटे मणि रोच गोमेद कह जाए प्रबाल नुहे कहीं ना प्रबाला हूँ मंगल ग्रह जिनस गोमेदा शुक्र महाग्रह जिनस तेणु प्रबाल नुहे जाओ ये पद्मराग नीलम प्रभृति अन्यान्य अनेक मणि अच्छी तो ये समस्त मणि पर्वतरु संभित हुंती एहा एक जातीय प्रस्तर विशेष पत्थर छोट छोट पत्थर गुड़ी छोटे उज्जवल गुड़ी महामूल्यवान महामूल्य जा भितर स्क्रैच गोटे ना कोटी कोटी टंका छोटिया मणिटे हेले यदि रेखाटे भितर हो गला दाम कमे बाहर हो कि भितर हो प्राय मणिर भितर ही रेखा रहे बाहर रहे ना स्पष्टीकरण भितर रेखा रहीजे आम एड़े मिश्री खंडे गाढ़ दाना बांधुवा मिश्री खंडे देखिले ता भितर आम रेखा देखा जोठे रेखा थी सीठ फाटी स्पष्टीकरण बेले से भाया रेखा जदि मणि मान भर रहीगला मूल्य टी कमी जाए यदि रेखा विहीन मणि गोटे हीगला बहुमूल्य छड़ा तार तेज तार ओजन जिते उश्वास हम मणिटा से मूल्यवान पथरटा जिते कम ओजन हम एम सब मणि मानक निर्णय अच्छे मणि मानक बहुत गुण अच्छी पर्वत रु जात है पर्वत खोलिक मणि बाहर पर्वत मान मणि प्रदान करते जहा हू ये मणि शहे आठ टी मणि गुंथाई माला श्रीकृष्ण वृद्धांगुष्ठी से जुलुचे वेणुवादन काल से सुंदर मुह को सखार कांधरे हाथ थोई वेणुवादन करता नाचुच बलगीत भुरु चक्षु छन छन होतस्त ढलुची ता देहरे मणिमाला ओहलिकी हलुची ये शोभा ये दृश्य केवल द्रष्टा जे देखी से सेना जानम आम कौन बुझा जो मणिमाला वृद्धांगुष्ठी से जुलुची श्रीकृष्ण से एक शत अष्ट
मणि कंठी विशिष्ट माला देने कौन कौन रही कल आम आलोचना कर शुक्ल वर्णर मणि 25 नील वर्णर मणि 25 लाल रंगर मणि 25 आउ पीत कहली परा पीत वर्णर मणि 25 25 लेखे 100 आउ रहिला 8 आउ जो 8 रहिला कल आम निर्णय कर दो दोटी लेखे 4 प्रकार मणि अच्छी 4 प्रकार मणि रहिला 100 भितरे ता भितरे मध्य दो दोटी अलग अलग बर्तुल चित्रित उपवर्तुल मृदंगाकृति बुझले ना बर्तुल उपवर्तुल चित्रित आउ मृदंगमुखी एमती 4 प्रकार जोड़िए जोड़िए लेख अच्छे जोड़िए जोड़िए जे 4 प्रकार अच्छे चित्रित बर्तुल दीर्घ मृदंग मूर्ति लंबाड़िया मणि जोड़िए चित्रित बर्तुल दीर्घ आ मृदंग मुख एमती 4 जातिर 8 दो दोटी करी 8 मणि रही जो 8 मणि रही बर्तुल से जो जोड़िक बर्तुल जोड़िक से 2 प्रकार गोटे बर्तुल आ गोटे उपवर्तुल उपवर्तुल कहले तार सब रही माने पूरा गोल नुहे गोलाकार तार सब कटा कटा रही जमी आमर रहे कौन कह जाए सुंदर जिन ओडिया शब्द ना बर्तुल उपवर्तुल जोटी मृदंगमुख मृदंगमुख पार्श्व मृदंगमुख से 2 प्रकार माने 2 पट को गोजिया आ गोटे गोटे पट को गोजिया आर पाखटे गोजिया ना मृदंगमुख बर्तुलटा बर्तुल उपवर्तुल 2 प्रकार आउ दीर्घ जो जोड़िक अच्छे से जोड़िक गोटे दीर्घ गोटे ह्रस्व गोटे कम दीर्घ गोटे अधिक दीर्घ सी 2 प्रकार जोड़िए मणि आउ जो रहिला चित्रित चित्रित टी से मध्य गोटे चित्रित आ गोटे उपचित्रित जो दीर्घ जोड़िक अच्छे मन पड़े से दीर्घ जोड़िक जो 2 प्रकार अच्छे से दीर्घ जोड़िक हूँ गोटे सिंहमुखी गोटे व्याघ्रमुखी सिंहमुह भाया गोटे टिके लंबाड़िया व्याघ्रमुख भाया टिके कम लंबाड़िया बर्तुल उपवर्तुल चित्रित विचित्रित चित्रा और विचित्रा 2 मणिर ना गोटे मृदंगमुखी जे से सिंहमुख और व्याघ्रमुख भेदरे 2 विध दीर्घ आउ ह्रस्व भेदरे से जोड़िए मणि एमती 8 मणि ये 25 मणि एमती 108 मणिर गोटे माला कृष्ण तैयारी करा सब गौड़ पाखे थी कि नहीं कही होनी एटा श्रीकृष्ण विशेष पदार्थ सब गौड़ वेणु बजाती अधिकांश किंतु कृष्णंकर जमी वेणुनादर वैशिष्ट्य रही सेमती कृष्णंकर मालाटीर किसी वैशिष्ट्य रही किसी वैशिष्ट्य रही ये जो 108 मणिमाला कृष्ण धारण कर मणिमाला कहीं हाथ में धरी वैष्णव मैंने कहीं सब मालाटे धरी था से 108 कंटे कहीं मालाटे धरी था नाम जपर संख्या रक्षा निमंते 108 मणिरे मालारे तुलसी मालारे प्रतिदिन 3 लक्ष नाम करुले हरिदास ठाकुर सी संख्या रखी पार 3 लक्ष पर्यंत संख्या सी रखुले
सैन्य मरे गति कले तीन लक्ष कहीं कोटि कोटि संख्या मध्य रक्षा करा जाई पारिब किसी असुविधा हेनी। शहे आठ टी माला कंठ विशिष्ट माला एपरि प्रणाली निर्मित जे याकु या देहरे आम पांच लक्ष सात लक्ष दस लक्ष संख्या विशिष्ट वस्तु गणना कर परिवा। श्रीकृष्ण ये जो माला टी धारण कर सी तो कौन नाम जप कर नाम करने को नाम संख्या रखा को आ कौन धरी माला टी कौन कारण ना जेतेबेले गृह को प्रत्यावर्तन करिवे संध्या काल रे अरण्य भितरे इत्ते लक्ष लक्ष कोटि कोटि गाभी मानक मध्यरु गोटे भूल बशत रही न जाए अरण्य रो बाहर पट को पळि आसी प्रांतर रे छिडाही जेतले आह्वान करिवे दल दल हे कृष्णंग आह्वान रे गाई माने अरण्य भितर बाहरी आसवे से सब गणना हम आम सब गाई ठीक अच्छा कि ना कि गणना रक्षा करिए तो भिन्न भिन्न जातिर गाई भिन्न भिन्न जातिर गाई किए कि प्रकार तार किमती संख्या रक्षा करा हम से माला दी व्यवहार करा जाए ये माला रे गो गणना करी गाई उड़ी को गणे ठीक अच्छा जिते अनुभव करेंगे से घर को जी जदि ठीक नहांती संख्या कमिला ताले क्यों दलर क्यों जातीय गाभीर गोटे के जोड़िए कम अच्छा देखा से मालू बाहर तार हिसाब ये अच्छे ताहर बाहर जो अमुक दलर अमुक गोटे के जोड़िए गाई नहांती सेमानंगर ना अलग अच्छे से माला अनुसार नामकरण रही तो से हिसाब से डाकिले अरण्य भितर से कौटी विपदर पड़ थ हमा कर उत्तर दब कौट छंदी ही गच्छ लतारे तार सिंह फिंग लटा भितर पशि जाइए कौट भोजन खावापी कौटी साप धरी पक अरण्य तो कौट गर्त भितर पड़ जा उठी पारे कौटी पथ बणा हो जा घास भितर दौड़ी आड़े साड़े बाहर को कमी अरण्य भितर बाहर जानपर आ गो जंतु तो पशु जंतु सरल जंतु टिके विपद किए एपट से मुंड गोलमाण हो तो बाट बणा होगा बोले अरण्य भितर बेस बाट बणा हूँ भ्रम आसीज विकल हो किसी जापरवे आड़े साड़े दौड़े खाली विकल हो तेणु समस्त गोर गुड़िक गाई गुड़िक जो आसी पहुंचे तापर गीत गाई नाची नाची समस्ते गोपाल बोले पक्का गोपाल इभलिया गोरु मानको संरक्षण करिबा सेमानकर भल बंद देखिबा ओ मझे मझे डाकी समस्त ठीक अच्छे कि नहीं कार किछ असुविधा अच्छे कि जांच करिबा इभलिया गोपाल टी आपण कुठ पाइबे इभलिया गोपालन करता निजे ब्रह्म गोपाल बेष धारण करा गाई चरा आ गाई मान असुविधा कौन हम एत जांच कर मालाटी गोचारण कर्म स्व कर्तव्य किपरि सुनिष्ट भगवान कर्मटी गोचारण कर्म किसी बड़ कार्य नुह आम कह हे समुक लोकटा कौन कर कौन कह कौन कर गोरु चराज बोधे आम ओडिया समाज में विशेषकर या आउ किछि कर्म न मिले से सब गोरु चर कौन कर घर खंड सका खाई जाए गाई चरे चरे संध्या घर को फिर सबुठार निकृष्ट कर्म भगवान करु स्वकर्म जरे केते दूर परिनिष्ठित कर्मनिष्ठ हवाक हबना सेमती छोटिया कर्म ये गोटे गोटे कि कम जे किए धर घाटी हो धरने तो कौन असुविधा आम उच्च शिक्षित परिस्थित चापरे पियन चाकृत्य करने बाध्ये शिक्षा थे कौन हम परिस्थिति खराब होगा कि जो पाने पियन पोस्ट रही जेमु पांचश टा पछे मिल बंश चाउल पुंजे किणे ये अवस्था से आम कौन करते गुड़े पाठ पढ़ी पियन जगह करे तीन थर डाकिले शुणुनि बस सेमती अफिसर डाकुंट
ବେଲ ପାଞ୍ଚ ଥର ବାଜିଲାଣି, କି କୁଆଡ଼େ ଯାଇଥିଲ, ପାଞ୍ଚ ଥର ବେଲ ବଜିଲାଣି, ସାର୍ ଟିକେ ଏକ ଯାଇଥିଲି, ବେଖାତିରେ ମଧ୍ୟ ଉତ୍ତର ଦିଆହଉଛି। କର୍ତ୍ତବ୍ୟରେ ଯେଉଁ ଅବହେଳା, କିନ୍ତୁ ଭଗବାନ ସେ ଯାହାର ଲୋମ ଲୋମକେ କୋଟି କୋଟି ବ୍ରହ୍ମାଣ୍ଡ ବିଶ୍ରାମ କରୁଛି, ସେ ଗୁରୁଚରିକୁ ଆସିଛି, ଅଥଚ ଗୋଚାରଣ କର୍ମରେ ତାର କେତେ ପରିନିଷ୍ଠା। କର୍ମରେ ଛୋଟ ବଡ଼ କ'ଣ, କର୍ମରେ ଛୋଟ ବଡ଼ ଅଛି କି? ଛୋଟ ବଡ଼ଟା କୋଉଠି ବିବେଚନା କରାଯାଏ, ନିଷ୍ଠାପୂର୍ଣ୍ଣତା ଆଉ ନିଷ୍ଠାହୀନତା। ସାଧାରଣ କର୍ମଟିଏ ଯଦି ନିଷ୍ଠାପର ଭାବରେ ଯିଏ କରୁଛି, ସେ ଉଚ୍ଚ ସମ୍ମାନିତ ହଉନି କି? ଉଚ୍ଚ ସମ୍ମାନିତ ହଉନି। କର୍ମଟା ବଡ଼ ହେଲେ କ'ଣ ହବ, ତାଦ୍ୱାରା କେହି ଆଦୃତ ହୁଏ ନା, କର୍ମ ନିଷ୍ଠା ବଳରେ ଆଦୃତ ହୁଏ, ସମ୍ମାନିତ ହୁଏ, ଉଚ୍ଚ ସ୍ଥାନ ପ୍ରାପ୍ତ ହୁଏ ଓ ପୁଣ୍ୟ ପ୍ରାପ୍ତ ହୁଏ, କର୍ମ ଫଳ ପ୍ରାପ୍ତ ହୁଏ। ତେଣୁ କର୍ତ୍ତବ୍ୟରେ ବା କର୍ମରେ ଛୋଟ ବଡ଼ ବୋଲିକିରି କିଛି ନାହିଁ, କର୍ମ ମାତ୍ରେ ସବୁ ସମାନ, ସବୁ ସମାନ। କେତେ ଦୂର ତମର ନିଷ୍ଠା ଅଛି, କିଏ ଠାକୁର ସେବା କରୁଛି, କିଏ ସେ ବାସନ ମାଜୁଛି, କର୍ମ ଦିଟା ସମାନ। ସେଠି ଯେହେତୁ ତାର ନିଷ୍ଠାହାନି ହେଲା, ସେଠୁ ସିଏ ଚ୍ୟୁତ ହବ, ଏଠି ଯଦି ଇଏ ନିଷ୍ଠାବାନ ହେଲା, ଇଏ ପୂଜିତ ହବ, ସମ୍ମାନିତ ହବ, ଆଦରର ପାତ୍ର ହବ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇବ। ତେଣୁ କର୍ମରେ ଛୋଟ ବଡ଼ ନାହିଁ। ଭଗବାନ ଗୋଚାରଣ କର୍ମରେ ଯେ ବର୍ତ୍ତମାନ ଏତିକି ପରିନିଷ୍ଠିତ, କେବଳ ସେତିକି ନୁହନ୍ତି, ଆପଣ ଆଉ ଗୋଟେ କଥା ଶୁଣିବେ ବୋଇଲେ ଆଶ୍ଚର୍ଯ୍ୟ ହେବେ, ନିଜ କର୍ତ୍ତବ୍ୟରେ ଭଗବାନ କର୍ମରେ କେତେ ପରିନିଷ୍ଠିତ। ପାଣ୍ଡବ ସନ୍ଦନ ସ୍ୱାନ ଅନୁଦିନ ଅଭିସିଞ୍ଚନ ଅଞ୍ଜଳି ଭି ପୟୋଭି ଅବତୁ ବିତତ ଗାତ୍ରମ ତୋତ୍ର ନିଶ୍ୟୁତ ମୌଳି ଦଶନ ବିଧୁତ ରଶ୍ମି ଦେବକୀ ପୁଣ୍ୟ ରାଶି। ନଖ ନିୟମିତ କଣ୍ଡୁନ ପାଣ୍ଡବ ସନ୍ଦନା ସ୍ୱାନ, ନଖ ନିୟମିତ କଣ୍ଡୁନ ପାଣ୍ଡବ ସନ୍ଦନା ସ୍ୱାନ ଅନୁଦିନ ଅନୁସିଞ୍ଚନ ଅଞ୍ଜଳି ଭି ପୟୋଭି ଅବତୁ ବିତତ ଗାତ୍ରମ ତୋତ୍ର ନିଶ୍ୟୁତ ମୌଳି ଦଶନ ବିଧୁତ ରଶ୍ମି ଦେବକୀ ପୁଣ୍ୟ ରାଶି। ଗୋଟେ ଶ୍ଳୋକ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ ଏକଦା ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ ସାରଥିର ଦାୟିତ୍ୱ ନେଇଥିଲେ, ଅର୍ଜୁନଙ୍କ ରଥର ସାରଥିର ଦାୟିତ୍ୱ ନେଇଥିଲେ, ସେଇଟା ନିଜ ତରଫରୁ, ଦୁଇ ଜଣ ପ୍ରଣୟିତ, ତ କୃଷ୍ଣଙ୍କୁ ଛାଡ଼ିଦେଲେ ଅର୍ଜୁନ ଚଳିପାରିବେନି, ନାଇଁ ତମେ ମୋ ପାଖରେ ଥା, ମୁଁ ତ ଯୁଦ୍ଧବୁଦ୍ଧ କିଛି କରିବିନି, ଆଉ କାହିଁକି ଯିବି। ଅର୍ଜୁନ କହିଲେ ଆଣ ରଥ ଚଳାଉନାହାନ୍ତି, ଯୁଦ୍ଧ ସିନା କରିବେନି, ରଥ ପରିଚାଳନା କରିବେ, ରଥର ଅର୍ଜୁନଙ୍କ ରଥର ସାରଥି ରୂପରେ ଆମେ ସମସ୍ତେ ଜାଣିଛେ, ସାରଥିର ଦାୟିତ୍ୱ ଯେତେବେଳେ ନେଲେ ଯୁଦ୍ଧଭୂମିରେ, ସାରଥିର କର୍ତ୍ତବ୍ୟ କରିବେ ନା ନାହିଁ, ସାରଥିଟି ଯେଉଁ କର୍ମ କରେ ସେୟା କରିବେ ତ, ସାରଥିର କର୍ମ କ'ଣ, ରଥକୁ ସଜାଡ଼ିବା, ରଥକୁ ଝାଡ଼ୁ କରିବା, ରଥକୁ ସଫା ରଖିବା, ଡ୍ରାଇଭର୍ର କାମ ଯେମିତି ଗାଡ଼ି ଧୋଇବା ସଫା କରିବା ନାଇଁ କି, ଏବଂ ଅସ୍ତ୍ରଶସ୍ତ୍ର ସଜେଇକରି ରଖିବା, ଯୁଦ୍ଧ ସରିଲେ ଅସ୍ତ୍ର ଗୁଡ଼ିକ ବୋହି ନେଇ ରଥରୁ ଅସ୍ତ୍ରାଗାରରେ ରଖିବା, ଏବଂ ଯୁଦ୍ଧକୁ ଯିବା ପୂର୍ବରୁ କେଉଁ କେଉଁ ଅସ୍ତ୍ର ଆଜି ଯିବ ଅସ୍ତ୍ରାଗାର ନେଇ ରଥରେ ସ୍ୱ ସ୍ଥାନରେ ସଜାଡ଼ିକରି ଥୋଇବା, ଘୋଡ଼ାମାନଙ୍କୁ ଦାନା ଖୁଆଇବା, ଘୋଡ଼ାମାନଙ୍କୁ ପାଣି ପିଆଇବା, ଘୋଡ଼ାମାନଙ୍କୁ ଦାନା ଖୁଆଇବା, ଘୋଡ଼ାମାନଙ୍କୁ ପାଣି ପିଆଇବା, ଘୋଡ଼ାମାନଙ୍କୁ ସୁସ୍ଥ ସବଳ ରଖିବା, ସେମାନେ କିଏ ରୋଗଣ ହେଲେ କି
ଗୋଡ଼ ହାତରେ ଆଘାତ ଲାଗିଲା କି ଏଗୁଡ଼ିକ ସବୁ ରଖିବା ଏବଂ ଯୁଦ୍ଧ କଲାବେଳେ ବାଣର ଆଘାତରୁ ଘୋଡ଼ାକୁ ରକ୍ଷା କରିବା, ଏଇଟା ରଥର କାର୍ଯ୍ୟ ନାହିଁ, ସାରଥର କାର୍ଯ୍ୟ। ସେମିତି ରଥ ଚାଳନା କରିବ ଯେ ଯେମିତି ବାଣ ଘୋଡ଼ା ଦେହରେ ନ ବାଜିକିରି ପଳେଇବ, ଯୋଉଟାକୁ ନ ପାରିବ ଏଇଟା ରଥି କହିବେ ଏ ବାଣଟାକୁ ମୁଁ କଟେଇ ପାରୁନି, ୟାକୁ ତୁମେ ପ୍ରତିରୋଧ କର। ଏଇଟା ବହୁତ ସାରଥର ଯାହା ସେ ଗୋଟେ ବିଦ୍ୟା, ଆଉ ରଥ ଚାଳନା ବିଦ୍ୟା ଗୋଟେ ସହଜ କଥା ନୁହେଁ। ଭଗବାନ ଶ୍ରୀକୃଷ୍ଣ କ'ଣ କରନ୍ତି, ଯେତେବେଳେ ଯୁଦ୍ଧ ଶେଷ ହେଇଯାଏ ରଥ ଧରିକିରି ଫେରି ଆସନ୍ତି, ଶିବିର ଦ୍ୱାର ମୁହଁରେ ଯେତେବେଳେ ପହଞ୍ଚିଗଲେ ସଙ୍ଗେ ସଙ୍ଗେ ଓହ୍ଲେଇ ରଥ ଦ୍ୱାର ଖୋଲିଦେଲେ, ଅର୍ଜୁନ ବୀର ବେଶରେ ସଜ୍ଜିତ ନାଇଁ କି କବଚ ପ୍ରଭୃତି ପରିଧାନ ପୂର୍ବକ, ଶିରସ୍ତ୍ରାଣ ପ୍ରଭୃତି ପରିଧାନ ପୂର୍ବକ ଯୁଦ୍ଧରେ ବସିଛନ୍ତି ସେ ଯୋଦ୍ଧା। ଏ ସାରଥି ଯେମିତି ଡ୍ରାଇଭର ଦରଜା ଖୋଲିଦିଏ, ଅଫିସର ଘରୁ ଅଫିସରୁ ଫେରିଲା ବେଳକୁ ସେ ଯାଉଥିବେ, ଆଉ ଏଇଟା ଯୁଦ୍ଧ ଭୂମିଟା ସାମରିକ କାର୍ଯ୍ୟ ନିଶ୍ଚୟ। କୃଷ୍ଣ ଯେତେବେଳେ ଅର୍ଜୁନ ମାଛ ମାଛ ଶବ୍ଦ କରିକିରି ଓହ୍ଲେଇ ଆସୁଥିବେ ରଥ ଉପରୁ, ସେତେବେଳେ କୃଷ୍ଣ ମଧ୍ୟ ତାଙ୍କୁ ଗୋଟେ ସାଲ୍ୟୁଟ୍ ଦଉଥିବେ ନା, ସେଠି ମିଲିଟାରୀ ମିଲିଟାରୀ କାର୍ଯ୍ୟଟା ପରା ଯୁଦ୍ଧ କାର୍ଯ୍ୟଟା। ସେ ଗଲେ ଅର୍ଜୁନ ଗଲା ପରେ ସବୁତକ ଅସ୍ତ୍ରଶସ୍ତ୍ର ନେଇକିରି ସଜାଡ଼ିକିରି ଥୋଇବେ, ତାପରେ ରଥ ଟିକେ ନେଇକିରି ଯିବେ ସରୋବରକୁ ନିକଟବର୍ତ୍ତୀ ପୋଖରୀ କି, ସେ ପୋଖରୀ ଭିତରେ ପଶି ରଥଟିକି ବାହାରେ ଥୋଇ ଘୋଡ଼ାକ ଚାରିଟା ଲୋକ ସାରଥି ଜଣେ ଚାରିଟାକ ଘୋଡ଼ାର ଦୌଡ଼ିକି ଧରି ପାଣି ଭିତରେ ପଶିବେ। ଯେତେବେଳେ ପାଣି ଭିତରେ ପଶିବେ ସେତେବେଳେ ପିନ୍ଧିଥିବା ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣଙ୍କର ପୀତ ବସ୍ତ୍ର ତାକୁ ଗୋଟେଇ ଆଣି ଜଙ୍ଘ ପାଖରେ ତାକୁ କଛା ମାରି ସାନ୍ଧିକିରି ରଖିବେ, ଜଙ୍ଘ ପାଣି ଭିତରକୁ ଯିବାକୁ ହବ। ଘୋଡ଼ା ଗୁଡ଼ିକ ପାଣିରେ ଶୋଇବେ ବୁଡ଼ିବା ଅବସ୍ଥାରେ, ତାଙ୍କ ଦେହଟା ବୁଡ଼ିବା ଦରକାର ପାଣିରେ, ସେ ଯୁଦ୍ଧ କରିକରି ଆସିଛନ୍ତି ନା, ଆଉ ଠିଆ ହେବେନି ପାଣି ଭିତରେ ଶୋଇପଡ଼ିବେ। ଅନ୍ତତଃ ଜଙ୍ଘେ ପାଣି ନହେଲେ ଘୋଡ଼ା ମୁଣ୍ଡ ଟେକିକିରି କେବଳ ନାକଟି ବାହାରକୁ ବାହାର କରି ପାଣି ଭିତରେ ଦୀଘଟା ବୁଡ଼ିଲେ ତ ଦିନ ଆଗ ରଥ ଟାଣିଛନ୍ତି ଏବଂ ବାଣ ମାଡ଼ ଖାଇ ଖାଇ କାନ୍ତଶ୍ରାନ୍ତ ହୋଇ ସେଠି ପାଣି ଭିତରକୁ ନେବେ। ପାଣି ଭିତରେ ନେଲେ ଘୋଡ଼ା ଗୁଡ଼ା ତ ଚଞ୍ଚଳ ଜନ୍ତୁ, ଯେ ଇଆଡ଼େ କିଏ ସିଆଡ଼େ କିଏ ସିଆଡ଼େ ହେବ, କିନ୍ତୁ ସେମାନଙ୍କୁ କ'ଣ କରିବାକୁ ହବ ନା, ନଖ ନିୟମିତ କଣ୍ଡନୁ ପାଣ୍ଡବ ସନ୍ଦନ ସ୍ୱାମ। ପୂର୍ବ ପୂର୍ବ ଦିନମାନଙ୍କରେ ବାଣ ବାଜି ଘୋଡ଼ାମାନଙ୍କ ପିଠିରେ ଯୋଉଠି ଯୋଉଠି ଘା ସୃଷ୍ଟି ହେଇ ପାଚି ଯାଇଛି ତାର ବକଳା ବାହାର କରି, ୱାସିଂ ଯେମିତି ଆମେ କରୁଛେ ଡ୍ରେସିଂ କରୁଛେ, ତାର ବକଳା ଗୁଡ଼ିକ ବାହାର କରି ତାକୁ ଚିପି ତାର ପୂଜ ବାହାର କରି ତାକୁ ସଫା କରିବେ। ନଖ ନିୟମିତ କଣ୍ଡନୁ ପାଣ୍ଡବ ସନ୍ଦନ ସ୍ୱାମ, ନଖରେ ଖୋଳି ଖୋଳି ସେ ଘାର ଶୁଷ୍କ ବଳକଳ ଗୁଡ଼ିକ ବାହାର କରି ସଫା କଲେ ତ ଶୀଘ୍ର ଶୁଖିବ। ଆଜି କୋଉଠି କୋଉ ଘୋଡ଼ାର ଦେହରେ ବାଣ ବାଜିକରି ଖଣ୍ଡିଆ ହେଇଛି କି ତାକୁ ଯତ୍ନ କରିବାକୁ ହବ, ଔଷଧ ଲଗାଇବ, ସେଗୁଡ଼ିକ ଯାଞ୍ଚ କରି ଦେଖିବେ। ସେତିକିବେଳେ ଭଗବାନ କ'ଣ କରିଥାନ୍ତି, ଦୁଇ ହାତରେ ଯେତେବେଳେ ଏହି କାର୍ଯ୍ୟ କରୁଛନ୍ତି ସେତିକିବେଳେ କ'ଣ କରିଥାନ୍ତି ନା, ଦଶନ ବିଧୃତ ରଶ୍ମୀ ଦାନ୍ତରେ ଦୌଡ଼ି ଗୁଡ଼ିକ ଧରିବେ। ଘୋଡ଼ାର ଯୋଉ ବାଘ ଦୌଡ଼ି ଗୁଡ଼ିକ ହାତରେ ଧରିଥିଲେ ତାକୁ ସବୁ ଦାନ୍ତରେ ଧରିବେ। ବାଡ଼ି ହାତରୁ ଚାବୁକୁ ଛାଡ଼ିଦେଲେ କ'ଣ ଘୋଡ଼ାକୁ ମାନିବେ, ଯେମିତି ହାତରେ ବାଡ଼ିଟି ଥିଲେ ଗାଈମାନେ ଡରିକିରି ରହନ୍ତି, ହାତରେ ଚାବୁକୁଟା ଥିବା ପର୍ଯ୍ୟନ୍ତ ଘୋଡ଼ାମାନେ ଠିକ ସଂଯତ ହୋଇ ରହିବେ। ହାତରେ ଯଦି ଚାବୁକୁ ନାହିଁ ସେ କେୟାର କରିବେନି, ଖାତିର କରିବେ କିଏ କୁଆଡ଼େ ଦୌଡ଼ିଲାଣି କିଏ କ'ଣ କଲାଣି, ଦୁଷ୍ଟ ହୋଇଯିବେ। ତେଣୁ ହାତରେ ତ ସବୁବେଳେ ଚାବୁକୁ ରହିବ। ସେଉଠିକି କ'ଣ କରିଛନ୍ତି ନା, ପୀତ ବସ୍ତ୍ରକୁ ତ ଅଣ୍ଟା ପାଖକୁ ଭିଡ଼ି ଆଣିକିରି ବାନ୍ଧି ଦେଇଛନ୍ତି, ଉତ୍ତରୀୟ ଯୋଉ ନୀଳାମ୍ବର ତାକୁ ମସ୍ତକରେ ପାଗ ଭଳିଆ ଗୁଡ଼େଇ ଦେଇଛନ୍ତି, ପାଗୁଡ଼ି ଭିଡ଼ିଲା ଭଳିଆ ପାଗ ଭିଡ଼ିଲା ଭଳିଆ, କାହିଁକିନା ଲୁଗାପଟା ଗୁଡ଼ା ଓଦା ହେଇଯିବ ନା, ପୀତବସ୍ତ୍ର ଜଙ୍ଘ ପର୍ଯ୍ୟନ୍ତ ଉଠି ଆସିଛି ଭଗବାନଙ୍କର, ନୀଳବସ୍ତ୍ରଟି ମୁଣ୍ଡରେ ଗୁଡ଼ା ହେଇଛି, ଦୁଇ ହାତରେ ଘୋଡ଼ାମାନଙ୍କର ଘା ସଫା କରୁଛନ୍ତି, ଆଉ ଦାନ୍ତରେ ଧରିଛନ୍ତି ଘୋଡ଼ାମାନଙ୍କର ଦୌଡ଼ି ଗୁଡ଼ିକ, ଆଉ ଯୋଉ ଘୋଡ଼ା ଓଡ଼ିଆ ବାଡ଼ିଟି ଚାବୁକୁଟି ତାକୁ ଆଉ ରଖିବାକୁ ସୁବିଧା ନାହିଁ, ସେଟା ମୁଣ୍ଡରେ ଖୋସା ହେଇଛି, ମୁଣ୍ଡରେ ଯୋଉ ପାଗୁଡ଼ି ଭିଡ଼ା ହେଇଛି ସେଇଠି ସେଟା ଖୋସା ହେଇଛି। କାହିଁ ଅଣ୍ଟାରେ ଖୋସିଦେଲେ ଚଳନ୍ତା, ଅଣ୍ଟାରେ ଖୋସିଦେଲେ ଚଳନ୍ତା ଯେ ଘୋଡ଼ାମାନଙ୍କ ଆଖିରେ ପଡ଼ିବନି, ଅଣ୍ଟାରେ କି ପିଠିରେ ପଟେ ଖୋସିଦେଲେ, ମୁଣ୍ଡରେ ଖୋସିଥିଲେ ସେ ଚାବୁକୁଟା ଲମ୍ବିଥିବ ତାଙ୍କ ଆଖିରେ ପଡ଼ୁଥିବ ଦେଖୁଥିବେ ସ୍ପଷ୍ଟ, ତେଣୁ ଡରିକିରି ଶୋଇବେ ପାଣି ଭିତରେ।
ଏ କର୍ମ ସମସ୍ତେ ଶିବିରକୁ ଯିବେ, କୃଷ୍ଣ ଏ କର୍ମ କରିବେ, ଘୋଡ଼ାମାନଙ୍କୁ ଗାଧୁଆ ପାଧୁଆ କରି ସଫା ସୁତୁରା କରି ନେବେ, ଘୋଡ଼ା ଶାଳରେ ତାଙ୍କୁ ବାନ୍ଧିବେ, ତାଙ୍କୁ ଖାଇବାକୁ ପିଇବାକୁ ଦେବେ, ତାପରେ ନିଜେ ଧୁଆଧୁଇ ହେବାକୁ ଯିବେ। ଏଇଟା 18 ଦିନ କାଳ କରୁଥିଲେ, 18 ଦିନ କାଳ ପରମେଶ୍ୱର ପରତତ୍ତ୍ୱ ଏଇ କାର୍ଯ୍ୟ କରୁଥିଲେ। କାହିଁକି ନା ଏଇଟା ଦାୟିତ୍ୱ ନେଇଛି, କାର୍ଯ୍ୟଟା କାର୍ଯ୍ୟରେ ଛୋଟ ବଡ଼ କ'ଣ ନିଷ୍ଠାପର ଭାବରେ କାର୍ଯ୍ୟପୂର୍ଣ୍ଣ କରିବାକୁ ହବ। ନଖ ନିୟମିତ କଣ୍ଡୁ ପାଣ୍ଡବ ସନ୍ଦନା ଶ୍ୱାନ, ସନ୍ଦନ କହିଲେ ରଥ ନାଇଁ କି, ସନ୍ଦନ ଶବ୍ଦର ଅର୍ଥ ରଥ, ଅଶ୍ୱାନ ଘୋଡ଼ା, ରଥର ଘୋଡ଼ାମାନଙ୍କୁ ପାଣ୍ଡବଙ୍କର ଅର୍ଜୁନଙ୍କର। ନଖ ନିୟମିତ କଣ୍ଡୁ, କଣ୍ଡୁ ଘା ଛିଦ୍ର କ୍ଷତ, ନଖ ନିୟମିତ କଣ୍ଡୁ ପାଣ୍ଡବ ସନ୍ଦନ୍ୟା ଶ୍ୱାନ, ଅନୁଦିନ ଅଭିସିଞ୍ଚନ ଅଞ୍ଜଳି ଭି ପୟୋଭି, ଆଞ୍ଜୁଳା ଆଞ୍ଜୁଳା କରି ପାଣି ସନ୍ଧ୍ୟା ସମୟରେ ନେଇ ପୋଖରୀ ଭିତରେ ତାଙ୍କ ଦେହକୁ ଫିଙ୍ଗୁଛନ୍ତି, ଘୋଡ଼ାମାନଙ୍କୁ ଗାଧୋଉଛନ୍ତି ଘସି ଘାସିକରି। ପାଣ୍ଡବ ସନ୍ଦନାଶ୍ୱାନ ଅବତୁ ବିତତ ଗାତ୍ରମ ତୋତ୍ର ନିଶୂତ ମୌଳି, ତୋତ୍ର ଏ ଯୋଉ ବାଡ଼ି ଖଣ୍ଡିକ ନିଶୂତ ମୌଳି, ମସ୍ତକରେ ଗଞ୍ଜା ହେଇଛି ଖୋସା ହେଇଛି, ତୋତ୍ର ନିଶୂତ ମୌଳି। ଦଶନ ବିଧୁତ ରଶ୍ମି, ରଶ୍ମି ଗୁଡିକ ଘୋଡ଼ାର ଦାନ୍ତରେ ଧରିଛନ୍ତି, କିଏ ହ ନା ଦେବକୀ ପୁଣ୍ୟ ରାଶି, କେତେ ପୁଣ୍ୟ କରିକିରି ଦେବକିଆକୁ ଜନ୍ମ କରିଥିଲେ ଏ ପୁତ୍ରଟି, ଦେବକୀଙ୍କର କେତେ ପୁଣ୍ୟର ଫଳ, ସମସ୍ତେ କଣ ପୁତ୍ର ଜନ୍ମ କରୁନାହାନ୍ତି କି, ଏଭଳିଆ ପୁତ୍ରଟିଏ କେତେ ପୁଣ୍ୟରେ ହିସାବ କଲେ କେତେ ପୁଣ୍ୟରେ ଏଭଳିଆ ପୁଅଟିଏ ମିଳିବ, କେତେ ପରିମାଣ ପୁଣ୍ୟ କଲେ ଏଭଳିଆ ପୁଅଟିଏ ମିଳିବ, କି ଆମର ଇଞ୍ଜିନିୟର ତ ବଳଦେବ ଅଛନ୍ତି, ଆମେ ଖୋଜୁଥିଲେ ଆଉ କିଏ ସେ ଅଛନ୍ତି, କେତେ ପରିମାଣର ପୁଣ୍ୟ କଲେ ଏଭଳିଆ ପୁତ୍ରଟିଏ ଜନ୍ମ କରିପାରିବ ଜନନୀ। ଦେବକୀ ପୁଣ୍ୟ ରାଶି, ଦେବକୀର ପୁଣ୍ୟପୁଞ୍ଜ ସ୍ୱରୂପ ଏ ପୁତ୍ରଟି କଣ କାର୍ଯ୍ୟ କରୁଛି, ଏ କାର୍ଯ୍ୟ କରୁଛି ଭଗବାନଙ୍କର କର୍ତ୍ତବ୍ୟ ନିଷ୍ଠା ଦେଖୁଛନ୍ତି। ସେପଟେ ଏ ମହାଭାରତ ଯୁଦ୍ଧର ମେନ୍ ଡାଇରେକ୍ଟର କିଏ, କା ଡାଇରେକ୍ସନରେ ଯୁଦ୍ଧ ଚାଲୁଛି, କାଲିକି କ'ଣ କ'ଣ ହେବ ଯୁଦ୍ଧର ଅବସ୍ଥା ପରିସ୍ଥିତି ସେଟା କିଏ ନିର୍ଣ୍ଣୟ କରୁଛି, ଆଜିଠୁ ଯିଏ ନିର୍ଣ୍ଣୟ କରୁଛି ସେ କର୍ତ୍ତବ୍ୟ ଇଏ କରୁଛି। ଅତଏବ ଭଗବାନଙ୍କର କର୍ମନିଷ୍ଠା ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ବଡ଼ ଅଦ୍ଭୁତ, ବଡ଼ ଅପୂର୍ବ। ଆଜି ଆମେ ଆଉ ଯାଇପାରିବନି, ଯେମିତି ମହାଭାରତ ଯୁଦ୍ଧରେ ଗୋଟିଏ ସୈନିକର ନିଷ୍ଠା ଭଗବାନଙ୍କର ଆମେ ଦେଖିଲେ, ସେମିତି ଗୋଚାରଣ କ୍ଷେତ୍ରରେ ଭଗବାନଙ୍କର ଗୋପାଳନ ନିଷ୍ଠା ମଧ୍ୟ ବଡ଼ ବିଚିତ୍ର। ଯାହା ହଉ, ଏ ବାଟରେ ତମେ ଆଗେଇ ପାରିଲେନି ବେଶୀ, ଏତିକିରେ ରହିଗଲା କଥା, କଥା ରହିଲେ କ'ଣ ହେଲା, ଅନେକ ଦିନ ହେଲା ଏ ଶ୍ଳୋକଟି ଗୋଟେ ଆଲୋଚନା ହେଇନଥିଲା, ଉତ୍ତମ ଶ୍ଳୋକଟିଏ ଭୁଲି ଭୁଲି ହେଇଯାଉଥିଲା। କେଡ଼େ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି ଆମର ଶାସ୍ତ୍ରମାନଙ୍କରେ, ସମୁଦ୍ର ଭିତରେ ପଶି ରତ୍ନ ଉତ୍ତୋଳନ କଲା ଭଳିଆ ଗେଣ୍ଡା କୁଚିଆ ମଧ୍ୟ ଅଛି, ତା ଭିତରୁ ରତ୍ନ ବାଛି ଆଣିଲା ଭଳିଆ ଶାସ୍ତ୍ର ଭିତରେ ପଶି ତାକୁ ବଛା ବଛା ଶ୍ଳୋକ ବାଛିବା, ଯାହା ଆମର କଲ୍ୟାଣକୃତ ହେବ, ସମୟ କାହିଁକି ଆଉ ବାଛିବା। ଯାହା ହଉ, ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ, ଆସନ୍ତାକାଲିକି ଏ ଶ୍ଳୋକକୁ ଦେଖିବା।